ମାଇକେଲ ସାର୍ ନମସ୍କାର। ନମସ୍କାର, ଆପଣ ନାଁ ଆଉ ପରିଚୟ ଦିଅନ୍ତୁ। ପ୍ରଶାନ୍ତ କୁମାର ପଣ୍ଡା, ଘର ଜଗତସିଂହପୁର। ମୁଁ ଯାତ୍ରାପାଟିରେ 4 ବର୍ଷ ହେଇଯିବ ମୋର ପାଠ କରିବା। ଏବର୍ଷ କେଉଁ ପାର୍ଟିରେ କାର୍ଯ୍ୟରତ ଅଛନ୍ତି? ଏବର୍ଷ ମୁଁ ଅଛି ପ୍ରିୟଙ୍କା ଗଣନାଟ୍ୟ। ଆଜ୍ଞା, କେତେ କ'ଣ ନାଟକ ହେଇଛି? 3 ଖଣ୍ଡ ନାଟକ ଆଜ୍ଞା ହେଇଛି। ନାଟକ ନାଁ ଗୁଡ଼ା ଟିକେ କୁହନ୍ତୁ। ନାଟକ ନାଁ ନେଇଗଲା ଗାଁ ଟୁକାଟା, ଆଖିରେ ଜନମ କାନ୍ଦିବା ପାଇଁ ମୁଁ ତୋର କ'ଣ ହେବି। ତ ନାଁ ନେଇଗଲା ଗାଁ ଟୁକାଟା, ନାଟକ ସସ୍ପେନ୍ସ କ'ଣ ଅଛି? ଆଜ୍ଞା, ସସ୍ପେନ୍ସ ତ କହିଲେ ଆମର ମୁଁ ତ ଯାତ୍ରାପାଟିରେ ଆଜ୍ଞା ନୂଆ। ଆଜ୍ଞା, ଅବଶ୍ୟ ମୁଁ ଏତିକି କଥା କହିବି, ସେ ସାର୍ଙ୍କ ନାଟକ ମୁଁ କେବେ କରିନଥିଲି। ଆଜ୍ଞା, ଆମର ମନୋଜ ପଣ୍ଡା ବୋଇଲେ ମୁଁ ତାଙ୍କୁ ବି ଜାଣିନଥିଲି, ତାଙ୍କ ନାଁଟା ଶୁଣିଛି। ମନୋଜ ପଣ୍ଡାଙ୍କ ନାଟକ ମୁଁ କେବେ କରିନଥିଲି, ଏବଂ ତାଙ୍କର ଏ ବର୍ଷ ନାଟକ ନାଁ ନେଇଗଲା ଗାଁ ଟୁକାରେ ମୋତେ ଗୋଟେ ଭୂମିକା ଦେଇଛନ୍ତି, ଗାଉଁଲି ଟୁକା। ସେ ଗାଉଁଲି ଟୁକା ଚରିତ୍ରରେ ମୋର ଗୋଟେ ଗାଉଁଲି ଟୁକା, ଭାଷା ବି ଭଲ, ସଂଳାପ ଗୁଡ଼ା ଭଲ ଅଛି। ତ ସେ ଆପଣଙ୍କୁ ନେଇକି ଚରିତ୍ର ହେଇଛି ନାଟକ, ସସ୍ପେନ୍ସ କ'ଣ ଅଛି? ସସ୍ପେନ୍ସ ଗୋଟେ ପାରିବାରକୁ ନେଇକିରି ଗୋଟେ ସସ୍ପେନ୍ସ ହେଇଛି, ତା'ପରେ ପରିବାରଟା ଗୋଟେ ଖିମ୍ବିନ ହେଇଯାଉଛି। ଗୋଟେ ଚରିତ୍ର ବାହାରୁଛି ମୋର, ମୋ ସାଥିରେ ଯିଏ ପାଠ କରୁଛନ୍ତି ତାଙ୍କ ନାଁ ହେଉଛି ଜହ୍ନ। ତାଙ୍କ ଚରିତ୍ରକୁ ତାଙ୍କୁ ଭିଲିଆନ ବି ତାକୁ ମାରିଦେବା ସତ୍ତ୍ୱେ ତାଙ୍କୁ ନିର୍ଯାତନା ଦେଇଛି। ଦର୍ଶକ ଦେଖିଲେ ଜାଣିପାରିବେ ସେ ନାଟକର ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ। ଆଜ୍ଞା, ମ୍ୟାମ୍ ସାହେବ, ଏ ଗାଁ ଟୁକାଟା ତୁମକୁ ଭରସା ଦେଉଛି ମ୍ୟାମ୍ ସାହେବ। ତା ନିଜ ଜୀବନକୁ ବାଛି ଲଗେଇ ସେ ତୁମ ସଂସାରକୁ ଯୋଡ଼ିଦେବ ମ୍ୟାମ୍ ସାହେବ, ସେ ତୁମ ସଂସାରକୁ ଯୋଡ଼ିଦେବ ମ୍ୟାମ୍ ସାହେବ। ସେଦିନ କଣ୍ଢେଇ ମୁହଁରେ ଟିକିଏ ହସ ଦେଖିବା ପାଇଁ ବିଚରା କାରିଗରଟା ତା ନିହାଣ୍ଟ ମନକୁ ତା ଛାତିରେ ବସେଇଥିଲା। ସେ ରକ୍ତ ଜୁଡ଼ୁପୁଡ଼ୁ ହେଲା ପରେ ବି ମ୍ୟାମ୍ ସାହେବ ସେ ଖାଲି ଚାହୁଁଥିଲା ତା ହାତ ତିଆରି କଣ୍ଢେଇଟା ଟିକିଏ ହସୁ, ସେଇଥିରେ ତା'ର ଶାନ୍ତି ମ୍ୟାମ୍ ସାହେବ, ପରମ ଶାନ୍ତି, ପରମ ଆନନ୍ଦ। ଯାତ୍ରା କ୍ୟାରିୟର କେତେ ବର୍ଷ? ଆଜ୍ଞା, ଯାତ୍ରା ମୋର 10 ବର୍ଷ। କାହା ପ୍ରେରଣାରେ ଆପଣ ଆସିଥିଲେ? ମୁଁ ଆସିଥିଲି ଆମର ଗଦାଧର ସ୍ୱାଇଁ, ତାଙ୍କ ଘର ହେଉଛି 4 ଛକ। ସେ ମୋତେ ଯାତ୍ରାପାଟିରେ ମୋତେ ଏଣ୍ଟ୍ରିଂ ମୋତେ ଯେତେବେଳେ ଏଣ୍ଟ୍ରି କଲେ ସେ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି କ'ଣ ବଦଳିଛି? ସେତେବେଳେ ସାର୍ କ'ଣ କହିବି, ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି ଗୋଟେ ଲିଡ଼ିଂ ଡ୍ୟାନ୍ସର ଗୋଟେ ଥିଲି। ଆଜ୍ଞା, ତା'ପରେ ମୋତେ ସେ ସାର୍ କହିଲେ କେତେ ବର୍ଷ ତୁମେ ଡ୍ୟାନ୍ସ କରିବ, ଏମିତି ପାର୍ଟ କର, ଛୋଟକାଟିଆ ପାର୍ଟ କର। ସେଥିରେ ମୁଁ ଗୋଟେ ପାର୍ଟ କରିଥିଲି, ଭାଙ୍ଗିଗଲା ମୋର ବାୟା ବସା ନାଟକ। ମୋତେ ସେତେବେଳେ ଗୋଟେ ସାନ ଭାଇ କ୍ୟାରେକ୍ଟର ଗୋଟେ ଦେଲେ ଭଲ, ମୋତେ ବି ଭଲ ସାଟିସ୍ଫ୍ୟାକ୍ସନ୍ ଲାଗିଥିଲା ମୋତେ ସେ ପାର୍ଟି କରିବାକୁ। ସାନ ଭାଇ ତା'ର ଗୋଟେ ଡାଇଲଗ୍ଟେ ମୁଁ କହୁଛି, ଏ ଭାଇ ଆରେ ତୁ ଏମିତି କ'ଣ କହୁଛୁ, ଆରେ ଭାଉଜଙ୍କୁ ସେଇଟା ନେଇଗଲା ପରେ ବି ତୁ ବସିକି ଏଠି ମଦ ପିଉଛୁ କେମିତି ଭାଇ, କେମିତି? ତା'ପରେ ସେ ମୋତେ ଗୋଟେ ଡାଇଲଗ୍ କହିଛନ୍ତି, କହିଲା ପରେ ମୁଁ ଗୋଟେ ସେ ତାଳି ମାରିକି ତାଙ୍କୁ ଅଟ ହାସ୍ୟ କରିଛି, ବାହ ବା ଭାଇ ବାହ, ଲକ୍ଷ୍ମୀ ପ୍ରତିମା ଦେବୀକୁ ତୁମେ ଏ ଘରୁ କାଢ଼ିଦେଇ ତୁମେ ଏଇଠି ବସିକି ଗୋଟେ ନଷ୍ଟ ଚରିତ୍ରଙ୍କ ଭଳିଆ ତୁମେ ଏଇଠି ବସି ମଦ ପିଉଛ କାହିଁକି ଭାଇ, କ'ଣ ପାଇଁ, ତୁମର କ'ଣ ହେଇଛି ଭାଇ, ତୁମର କ'ଣ ହେଇଛି? ତା'ପରେ ଆଉ ଆଗକୁ ଅଛି ଆଜ୍ଞା, ଆଉ ମନେ ପଡ଼ୁନି। ଠିକ୍, ଧନ୍ୟବାଦ। ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲ ଭାଇକୁ କ'ଣ ଶୀଘ୍ର ରଖିବେ ସେ ବିଷୟରେ ପ୍ରତିକ୍ରିୟା? ବହୁତ ବହୁତ ଧନ୍ୟବାଦ, ଏତିକି କହିବି, ଆଉ କିଛି କହିପାରୁନି। ତ ସିଧାସଳଖ ଦେଖିପାରୁଛନ୍ତି ପ୍ରିୟଙ୍କା ଗଣନାଟରୁ ବାଙ୍କି ରିପୋର୍ଟର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।